ଦିନେ ଜଣେ ଶିଳ୍ପପତି ଗୋଟିଏ ନୂଆ ଶିଳ୍ପ ନିର୍ମାଣ କରିବା ପାଇଁ ଚିନ୍ତା କଲେ। ତେଣୁ ସେ ଜଣେ ଠିକାଦାରକୁ ଡକାଇ କହିଲେ କି, ଠିକାଦାର ଶୁଣ, ତୁମେ ଏ ପାଖରେ ଥିବା ଜଙ୍ଗଲକୁ କାଟି ସଫା କରିଦିଅ। ଏଥିପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଦେବାକୁ ପ୍ରସ୍ତୁତ ଅଛି। ଠିକ୍ ଅଛି ବାବୁ, ମୁଁ ମୋର ଶ୍ରମିକମାନଙ୍କୁ ଲଗାଇ ଜଙ୍ଗଲ କାଟିଦେବି। ଶୁଣ, ତୁମେ ଯାହା ଚାହିଁବ ମୁଁ ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ଖୁବ୍ କମ୍ ସମୟ ଦିନ ମଧ୍ୟରେ ଏହି କାର୍ଯ୍ୟ ଶେଷ ହେବା ଦରକାର। ଠିକ୍ ଅଛି ବାବୁ, ମୁଁ ଚେଷ୍ଟା କରିବି ଖୁବ୍ କମ୍ ବ୍ୟବଧାନରେ କାମ ଶେଷ କରିବା ପାଇଁ। ଠିକାଦାର ଶିଳ୍ପପତିଙ୍କଠାରୁ ଆଦେଶ ପାଇ ଜଙ୍ଗଲ କାଟିବାକୁ ଲାଗିଲେ। କିନ୍ତୁ ଏହି ଜଙ୍ଗଲ କାଟିବା ଦେଖି ଏକ ମାଙ୍କଡ଼ ଯାଇ ପଶୁଙ୍କ ମୁଖିଆ ବାଘକୁ କହିଲା ଯେ, ମହାରାଜ ମହାରାଜ, ସର୍ବନାଶ ହୋଇଗଲା, ସର୍ବନାଶ ହୋଇଗଲା। ଆରେ କ'ଣ ହେଲା? ଆଉ କ'ଣ ବାକି ଅଛି ଯେ ମୁଁ ଆପଣଙ୍କୁ କହିବି? ଆରେ କ'ଣ ଅସୁବିଧା ହେଲା କୁହ ତ? ଜାଣିଛନ୍ତି, ଆମ ଜଙ୍ଗଲର ଅଧାରୁ ଅଧିକ ଗଛ କଟା ହୋଇସାରିଲାଣି। ଆମ ଜୀବଜନ୍ତୁମାନଙ୍କ ଉପରକୁ ବିପଦ ମାଡ଼ି ଆସୁଛି। ଆମେ ରହିବା କେଉଁଠି, ଖାଇବା କ'ଣ? ମୋତେ ତ ପୁରା ଚିନ୍ତା ଘାରିଗଲାଣି। ଆପଣ କିଛି ଉପାୟ କରନ୍ତୁ। ଓ ଏମିତି କଥା। ଶୁଣ ମାଙ୍କଡ଼, ତୁମେ ଆମ ପଶୁମାନଙ୍କୁ ସନ୍ଦେଶ ଦିଅ। କାଲି ଏ ସ୍ଥାନରେ ସଭାର ଆୟୋଜନ କର। ଠିକ୍ ଅଛି, ମୁଁ ଯାଉଛି ସବୁ ପଶୁମାନଙ୍କୁ ସନ୍ଦେଶ ଦେଇଦେବି। କାଲି ସକାଳେ ଏଠାରେ ସଭାର ଆୟୋଜନ କରିଦେବି। ବାଘର ଆଦେଶରେ ମାଙ୍କଡ଼ଟି ସବୁ ପଶୁପକ୍ଷୀମାନଙ୍କୁ ସଭା ପାଇଁ ଡାକିଥିଲା ଏବଂ ସମସ୍ତେ ସଭାରେ ଉପସ୍ଥିତ ରହିଲେ। ବଣର ମୁଖିଆ ବାଘ କହିଲେ ଯେ, ଦେଖ ଭାଇମାନେ, ଜଙ୍ଗଲ ଅଧା କଟା ସରିଲାଣି, ଯାହାଦ୍ୱାରା ଆମ ଉପରକୁ ବିପଦ ମାଡ଼ି ଆସୁଛି, ଯାହାଦ୍ୱାରା ଆମର ବହୁତ କ୍ଷତି ହେବ। କ୍ଷମା କରିବେ ମୁଖିଆ ମହାଶୟ, ଏହି ଜଙ୍ଗଲ କଟା ହେବା ଦ୍ୱାରା ଆମ ଜଙ୍ଗଲର କିଛି ଜୀବଜନ୍ତୁଙ୍କ ବଂଶ ଲୋପ ପାଇବାକୁ ବସିଛି। ଠିକ୍ କହିଛନ୍ତି ମାଙ୍କଡ଼ ଭାଇ, ଏହି ଜଙ୍ଗଲ କାଟିବା ଦ୍ୱାରା ମୋ ବଂଶଧରମାନଙ୍କୁ ଅଧିକ କ୍ଷତି ପହଞ୍ଚିଛି। ଏଥିପାଇଁ କିଛି ଉପାୟ କରନ୍ତୁ ମହାଶୟ। ମୁଁ ତୁମମାନଙ୍କୁ ଯେଉଁ ଉପାୟ ଦେଉଛି କର, ଏହାଦ୍ୱାରା ଆମେମାନେ ଏହି କ୍ଷତିରୁ ବଞ୍ଚିପାରିବା। ଏପଟେ ଶିଳ୍ପପତି ଗଛ କଟା କେଉଁ ଯାଏଁ ଗଲା ଦେଖିବାକୁ ବାହାରିଲେ। ସେ ତାଙ୍କ ପୁଅକୁ କହିଲେ, ରିଙ୍କୁ, ତୁ ପାଠ ପଢ଼, ମୁଁ ଜଙ୍ଗଲ କଟା କେଉଁ ଯାଏଁ ଗଲା ଦେଖିବାକୁ ଯାଉଛି। ବାପା ବାପା, ମୁଁ ତମ ସାଙ୍ଗରେ ଯିବି ଗଛ କଟା ଦେଖିବାକୁ। ନା, ସୁନା ପିଲା ଆଳେ କରନ୍ତୁନି, ତୁ ପଢ଼, ଆଉ କେଉଁ ଦିନ ଯିବୁ। ନା ବାପା, ମୁଁ ତମ ସାଙ୍ଗରେ ଯିବି ବାପା। ତୁ ଏତେ ଜିଦଖୋର, ହଉ ଦେ ଚାଲ ଯିବା। ହଉ ବାପା। କିଛି ସମୟ ପରେ ଶିଳ୍ପପତି ଓ ତାଙ୍କ ପୁଅ ଜଙ୍ଗଲ ନିକଟରେ ପହଞ୍ଚି ଯାଇଥିଲେ। ଠିକାଦାରକୁ ଦେଖି ଶିଳ୍ପପତି କହିଲେ ଯେ, ଆଚ୍ଛା, କାମ କେମିତି ଚାଲିଛି? ଆଜ୍ଞା ବାବୁ, ଆପଣ କହିବା ଅନୁସାରେ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଆଉ କାର୍ଯ୍ୟ ଶେଷ ହେବାକୁ କେତେ ଦିନ ଲାଗିବ? ଆଉ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର କାର୍ଯ୍ୟ ଶେଷ କରିବା ପାଇଁ ଚେଷ୍ଟା କରୁଛୁ। ଠିକାଦାର ଓ ଶିଳ୍ପପତିଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥାଏ। ସେତିକିବେଳେ ଶିଳ୍ପପତିଙ୍କ ପୁଅ ରିଙ୍କୁ କହିଲା, ବାପା ବାପା, ତୁମେ ତ କଥା ହେଉଛ, ମୁଁ ଟିକେ ଜଙ୍ଗଲ ବୁଲି ଯାଉଛି। ହଉ ଯିବୁ ଯେ, ଟିକେ ସାବଧାନତା ସହିତ ଯିବୁ। ହଁ ବାପା। ବା ବା, କି ସୁନ୍ଦର ଜଙ୍ଗଲଟିଏ। ବାପା ମୋତେ ଏଠିକି ସବୁଦିନ ଆଣନ୍ତେ କି, ମୁଁ ବହୁତ ଖୁସି ହୁଅନ୍ତି। ବାପା, ସାପ କାମୁଡ଼ିଦେଲା ବାପା, ବଞ୍ଚାଅ ବଞ୍ଚାଅ ବାପା। କ'ଣ ହେଲା, କ'ଣ ହେଲା ରିଙ୍କୁ, କ'ଣ ହେଲା? ସାପ ଭାଇ, ମୁଁ ତୁମର କି ଦୋଷ କରିଥିଲି? ମୋ ପୁଅକୁ ତୁମେ ମାରିଦେଲ। ଦେଖ ଶିଳ୍ପପତି, ତୁମେ ତୁମ ସ୍ୱାର୍ଥ ପାଇଁ ଜଙ୍ଗଲ କାଟିଦେଲ। ଏହାଦ୍ୱାରା ଆମ ଜଙ୍ଗଲର କିଛି ପଶୁଙ୍କ ବଂଶ ଲୋପ ପାଇବାକୁ ବସିଲାଣି। ଆମେ ତୁମର କି ଦୋଷ କରିଥିଲୁ ଆମର ତୁମେ ଏ ଅବସ୍ଥା କଲ? ସାପ ଭାଇ, ମୋର ଭୁଲ ହୋଇଯାଇଛି। ତୁମେ କିଛି ବି କରି ମୋ ପୁଅକୁ ବଞ୍ଚେଇ ଦିଅ। ଦେଖ ଶିଳ୍ପପତି, ମୋତେ କହିଲେ କିଛି ଲାଭ ହେବନି। ଆମ ଜଙ୍ଗଲର ମୁଖିଆ ବାଘ ଭାଇ ଯାହା ନିଷ୍ପତ୍ତି ନେବେ ତାହା ହିଁ ହେବ। ବାଘ ଭାଇ ଏବେ କେଉଁଠି ଅଛନ୍ତି? ତୁମେ ଏଠି ଅପେକ୍ଷା କର, ମୁଁ ବାଘ ଭାଇକି ଆଣିକି ଆସୁଛି। କିଛି ସମୟ ପରେ ସାପଟି ଆସି ପହଞ୍ଚି ଯାଇଥିଲା ପଶୁମାନଙ୍କ ମୁଖିଆ ବାଘଙ୍କ ନିକଟରେ ଏବଂ ତାଙ୍କୁ କହିଥିଲା କି, ବାଘ ଭାଇ, ଆପଣଙ୍କ କହିବା ଅନୁଯାୟୀ ମୁଁ ଶିଳ୍ପପତି ପୁଅକୁ ଚୋଟ ମାରି ଦେଇଛି ଏବଂ ସେ ତା'ର ପୁଅକୁ ବଞ୍ଚାଇବା ପାଇଁ ବିକଳ ହେଉଛି। ଠିକ୍ ଅଛି, ଏବେ ଚାଲ ସେ ଶିଳ୍ପପତି ପାଖକୁ ଯିବା। ଆସ ତମେମାନେ ମୋ ସହିତ। କିଛି ସମୟ ପରେ ବାଘ ଓ ଅନ୍ୟାନ୍ୟ ବନ୍ୟଜନ୍ତୁମାନେ ଶିଳ୍ପପତିଙ୍କ ପାଖରେ ପହଞ୍ଚି ଯାଇଥିଲେ। ବାଘ ଭାଇ, ମୋର ଭୁଲ ହୋଇଯାଇଛି। ମୁଁ ଆଉ ଜଙ୍ଗଲ କାଟିବିନି, କିନ୍ତୁ ମୋ ପୁଅକୁ ବଞ୍ଚେଇ ଦିଅ। ତୁମେ ଯଦି ଆମର ଗୋଟିଏ କଥା ରଖିବ, ମୁଁ ତୁମ ପୁଅକୁ ବଞ୍ଚାଇବା ପାଇଁ ସାପକୁ ଅନୁମତି ଦେବି। କୁହନ୍ତୁ ବାଘ ଭାଇ, କୁହନ୍ତୁ, ଆପଣ ଯାହା କହିବେ ମୁଁ କରିବାକୁ ପ୍ରସ୍ତୁତ ଅଛି। ଶୁଣ,
ତୁମେ ଯେତିକି ଗଛ କାଟିଛ ତାର 2 ଗୁଣ ଗଛ ରୋପଣ କର, ତାହେଲେ ତୁମ ପୁଅ ବଞ୍ଚିବ। ଠିକ୍ ଅଛି ବାଘ ଭାଇ, ଆପଣଙ୍କ କଥାରେ ମୁଁ ରାଜି। ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ସାପ, ତୁମେ ତା ପୁଅ ଦେହରୁ ବିଷ କାଢ଼ି ଆଣ। ଦେଖ ଭାଇମାନେ, କେବେ ଗଛ କାଟନ୍ତୁନି। ଯଦି ବା ଗଛ କାଟୁଛନ୍ତି ତା ପୂର୍ବରୁ 10 ଥର ଭାବନ୍ତୁ ଏବଂ ଗୋଟିଏ ଗଛ ବଦଳରେ 10ଟି ଗଛ ଲଗାନ୍ତୁ। ଖାଲି ଭିଡ଼ିଓଟିକୁ ଦେଖିଦେଲେ ହେବନି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କିଣା ଦବେଇ ଦେବେ।